ଚାନ୍ଦୋବାଲି ମେଡିକାଲରେ ଖୁଲମଖୁଲା ଲାଞ୍ଚ କାରବାର। ଜନ୍ମ ଓ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ନେଉଛନ୍ତି କର୍ମଚାରୀ। ଭଲ କରି ଦେଖନ୍ତୁ ଏହି ବାବୁ ଜଣଙ୍କୁ। ଇଏ ହେଉଛନ୍ତି ଭଦ୍ରକ ଚାନ୍ଦୋବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କିରାଣୀ ପ୍ରିୟବତ ମିଶ୍ର, ଯିଏକି ଗୋଟିଏ ଗୋଟିଏ ସାର୍ଟିଫିକେଟ୍ ପାଇଁ ନେଉଛନ୍ତି 50 ରୁ 100 ଟଙ୍କା। କ୍ୟାମେରା ସାମ୍ନାରେ ଧରାପଡ଼ିବା ପରେ ହଡ଼ବଡ଼େଇ ଯାଇ ଟେବୁଲ ତଳକୁ ଟଙ୍କା ସବୁ ଫିଙ୍ଗି ଦେଉଛନ୍ତି ଏହି ବାବୁ। ଆଉ କ୍ୟାମେରା ସାମ୍ନାରେ ପଚାରିଲେ କେମିତି ଥ ଥ ମ ମ ହେଉଛନ୍ତି ଶୁଣନ୍ତୁ। ହଁ ସାର୍, ଆମ ପାଖରେ ପ୍ରୁଫ୍ ଅଛି ସାର୍। ସାର୍ ଶୁଣନ୍ତୁ, ଆମ ପାଖରେ ପ୍ରୁଫ୍ ଅଛି, ଆପଣ ଡ୍ର ରଖିଛନ୍ତି 50 ଟଙ୍କା, ନୂଆ 50 ଟଙ୍କା ଆପଣ ଡ୍ର କରନ୍ତୁ, ଆମେ କାଢ଼ିଦେବୁ, ନହେଲେ ପୋଲିସ ଡାକିବୁ ଏବେ ଆପଣ ଲାଞ୍ଚ ନେଉଛନ୍ତି ବୋଲି। ନିୟମ ଅନୁସାରେ ମୃତ୍ୟୁ ପ୍ରମାଣପତ୍ର ଆବେଦନର 7 ଦିନ ମଧ୍ୟରେ ମିଳିଯିବା କଥା, କିନ୍ତୁ ଲୋକେ 2-3 ମାସ ହେଲା ଦୌଡ଼ି ଦୌଡ଼ି ନୟନ୍ତ। ପ୍ରମାଣପତ୍ର ଦେବାରେ ବିଳମ୍ବ ଓ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଅର୍ଥ ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ଲୋକେ। ଆଉ ଅଭିଯୋଗ ତୀବ୍ର ହେବାରୁ ବାବୁ ଜଣକ ଅଫିସରେ ତାଲା ମାରି ଚାଲିଯାଇଛନ୍ତି। କେତେ ପଇସା ନେଇଛନ୍ତି ଆପଣ? କ'ଣ ପାଇଁ ନେଇଥିଲେ? କ'ଣ ପାଇଁ ସାର୍ଟିଫିକେଟ୍? ନୂଆ ପାଇଁ କି ସାର୍ଟିଫିକେଟ୍? ସାର୍ଟିଫିକେଟ୍ କେତେ ଦିନ ହେଲା ଦେଲେଣି? ଭଦ୍ରକ ଚାନ୍ଦବାଲିର ଏହି ଲାଞ୍ଚ କାରବାର ସ୍ୱାସ୍ଥ୍ୟ ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଲାଞ୍ଚ କାରବାର ନେଇ କାହିଁକି ଦୃଷ୍ଟି ଦେଉନାହାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ? କାହିଁକି ଗରିବଙ୍କୁ ଦିନ ଦୁଇ ପ୍ରହରରେ ଲୁଟ୍ କରୁଛନ୍ତି ସରକାରୀ କର୍ମଚାରୀ? କେବଳ ଏହି କିରାଣୀ ନା ହସ୍ପିଟାଲର ଅନ୍ୟ କର୍ମଚାରୀ ସମ୍ପୃକ୍ତ? ଭଦ୍ରକ ଚାନ୍ଦବାଲିରୁ ଭାଗିରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।